Hello everyone, welcome back to my channel। ତ ଆଜିର ମୋର ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆମ ମିଟୁ ଠାରୁ। ତ ମିଟୁ ଆମର ଦେଖନ୍ତୁ, ଏଇଠି ବସି ପଡ଼ିଛି। ତାକୁ ମୁଁ ଡାକିଲି, କିନ୍ତୁ ସେ ପଞ୍ଜୁରୀ ଉପରକୁ ଚଢ଼ିଗଲା। ତ ତାପରେ ମୁଁ ଯାଇଥିଲି, ଖାଇଥିଲି ପଖାଳ ଭାତ। ତ ପଖାଳ ଭାତ ସହିତ ଆମର ହେଇଥିଲା ଆଳୁ ଭଜା, ଶାଗ ଭଜା, ତାପରେ ଆମର ଚିଙ୍ଗୁଡ଼ି ପୋଡ଼ା ବି ହେଇଥିଲା। ତ ମୁଁ ଆଉ ମୋ ଭଉଣୀ ବସିକିନା ଏଇଠି ଆମେ ପଖାଳ ଖାଇଲୁ। ତ ଆମର ସକାଳୁ ନା ଆଜି ଲାଇନ୍ କଟି ଯାଇଛି। ତ ମୁଁ ଉଠିଲା ବେଳକୁ ତ ଲାଇନ୍ ହିଁ ନାହିଁ। ତ ଆମର ଚୁଲିରେ ସବୁ ଭାତ ହେଲା, ତାପରେ ଆମର ଅଣ୍ଡା ତରକାରୀ ବି। ତ ଅଣ୍ଡା ତରକାରୀ ଫଟୋ ନେବାକୁ ମୁଁ ଭୁଲିଗଲି। ତ ଅଣ୍ଡା ଭୁଜିଆ ହେଉଛି ଏଇଠି। ତ ତାପରେ ମୁଁ ଗୋଟା ବେଳେ ଖାଇଥିଲି ଭାତ, ଅଣ୍ଡା ତରକାରୀ, ତାପରେ ଭୁଜିଆ ଖାଇଥିଲି। ତ ଭାତ ଖାଇ ସରିଲା ବେଳକୁ ଆମର 4ଟା ବେଳକୁ ଆସି ଯାଇଥିଲା ମେଘ। ଏତେ ଜୋରେ ମେଘ ହେଇଥିଲା, ଆମର ଚାରିଆଡ଼େ ପୁରା ପାଣି, ଆମ ବାରଣ୍ଡା ସହ ବି ପାଣି ପୁରା ଭାସୁଥିଲା। ତ ଏମିତି ଆମର ସବୁ ଦେଖନ୍ତୁ, ପୁରା ପାଣି ଉପରେ ଚାଲୁଛି। ତାପରେ ଟିକେ ଟିକେ ବର୍ଷା ଛାଡ଼ିଲା, ତ ଖରା ଆସିଲା। ଖରା ଆସିବା ସହିତ ବି ବର୍ଷା ହଉଥିଲା, ବହୁତ ଜୋରେ ପବନ ବି ହେଇଥିଲା। ତ ତାପରେ ମୁଁ ଯାଇଥିଲି ଛାତ ଉପରକୁ। ମୁଁ ଦେଖିଲି ମୋ ଗଛ ପତ୍ର ଅଛି ଠିକରେ ନା ନାହିଁ। ତ ଆସିଲା ବେଳକୁ, ଛାତ ଉପରେ ଆସି ଦେଖିଲା ବେଳକୁ ଗଛ ଗୁରା ସବୁ ବି ଗଡି ଯାଇଛି। ତ ତାକୁ ସବୁ ମୁଁ ବର୍ଷା ଛାଡ଼ିଲା ପରେ ସବୁ ଠିକ କରିବି। ତ ଦେଖନ୍ତୁ, ଆକାଶଟା କେତେ ସୁନ୍ଦର ବି ଦେଖାଯାଉଛି ଏବେ। ତ ତାପରେ ବର୍ଷା ଛାଡ଼ି ସାରିଲା ପରେ ଆମର ଆସିଥିଲା ମାଛ। ତ ମାଛକୁ ମୋ ବୋଉ ଏଇଠି ବସି ଚୁଲି ଲଗେଇ ଭାଜୁଥିଲା। ତ ଦେଖନ୍ତୁ, ତ ବର୍ଷାରେ ଏଇ ଗଛର ଅଗ ଡାଳ ବି ଭାଙ୍ଗି ଯାଇଛି। ତ ଏମିତି ଥିଲା ଆଜିର ବ୍ଲଗ୍ଟି। ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଭାବେ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିନେବେ। Thank you for watching.